ହୀରାକୁଦ ପାଣିକୁ ନେଇ ରହିଛି ଡର। ମହାନଦୀରେ ଆସିପାରେ ସ୍ୱଳ୍ପ କିମ୍ବା ମଧ୍ୟମ ଧରଣର ବନ୍ୟା। ହୀରାକୁଦର ପାଣି ମହାନଦୀ ମୁଣ୍ଡଳିଠାରେ ପ୍ରବାହିତ ହେଲେ ନିମ୍ନ ଅବବାହିକାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରିଛନ୍ତି ଏସ୍ଆର୍ସି। ରାଜ୍ୟରେ ବର୍ଷା ଏବଂ ବନ୍ୟା ସ୍ଥିତିର ସମୀକ୍ଷା କରି ଏସ୍ଆର୍ସି କହିଛନ୍ତି ରାଜ୍ୟରେ ଲଗାଣ ବର୍ଷାରେ 24ଟି ଜିଲ୍ଲା ପ୍ରଭାବିତ ହୋଇଛି। ଏଯାଏ 6 ଜଣଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ାରେ 3, ଗଞ୍ଜାମ, ଖୋର୍ଦ୍ଧା ଏବଂ ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ବ୍ୟକ୍ତି ପ୍ରାଣ ହରାଇଛନ୍ତି। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକରେ ଜଣେ ଏବଂ ବଲାଙ୍ଗୀରରୁ ଅନ୍ୟ ଜଣେ ନିଖୋଜ ହୋଇଯାଇଛନ୍ତି। ବର୍ଷାରେ 140ଟି ବ୍ଲକର 23,82,795 ଲୋକ ବିପନ୍ନ ହୋଇଛନ୍ତି। ମୋଟ 4,964 ଗାଁ ଏବଂ 33ଟି ସହରାଞ୍ଚଳ ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ହୋଇଥିବା କ୍ଷୟକ୍ଷତି ଆକଳନରେ ମୋଟ 7,540 ଘର ଭାଙ୍ଗିଯାଇଛି। 20,552 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପୁନରୁଦ୍ଧାର ପାଇଁ ବାଲେଶ୍ୱରରେ 2ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ଭଦ୍ରକରେ ଗୋଟିଏ ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଥିବା ଏସ୍ଆର୍ସି କହିଛନ୍ତି। ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ମଧ୍ୟ କିଛି ଅନୁସାରେ ବୃଦ୍ଧି ପାଇଛି। ଜଳସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ଅଧିକ ଗେଟ୍ ଖୋଲିଲେ ବି ମୁଣ୍ଡୁଳିଠାରେ ଜଳସ୍ତରକୁ ଜଳପ୍ରବାହକୁ 7 ଲକ୍ଷ କ୍ୟୁସେକ୍ ଭିତରେ ରଖାଯାଇପାରିବ ବା 7 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହୋଇପାରେ। ଏହାଦ୍ୱାରା ତଳିଆ ଅଞ୍ଚଳରେ ଅତି ଭୀଷଣ ପରିସ୍ଥିତି ସେମିତି କିଛି ସୃଷ୍ଟି ହେବ। ମୂର୍ତ୍ତି ଉଚ୍ଚତା ବିବାଦ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା। ସାଂସଦ ଭର୍ତ୍ତହରି ମହତାବଙ୍କ ନେତୃତ୍ୱରେ ଭେଟିବ ଟିମ୍। ବୈଠକର ନିଷ୍କର୍ଷ ନେଇ ଆସନ୍ତାକାଲି ଶାନ୍ତି କମିଟି ବୈଠକ। ସେପଟେ କଟକଣା କୋହଳ ନେଇ ଅଟଳ କଟକର ପୂଜା କମିଟି। ପାରମ୍ପରିକ ମୂର୍ତ୍ତି ତିଆରି ଏବଂ ପୂଜା ପାଇଁ ଅଡ଼ି ବସିଛନ୍ତି କଟକର ପୂଜା କମିଟି, ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ। ଦୀର୍ଘଦିନ ପ୍ରତିବାଦ ଜାରି ରହିଥିବା ବେଳେ ଆରମ୍ଭ ହୋଇଛି ଅନଶନ। ମୂର୍ତ୍ତି ଉଚ୍ଚତା ବୃଦ୍ଧି ନେଇ ସରକାରଙ୍କ ଅନୁମତି ନ ମିଳିବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।